ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ଧାରାବାହିକ ରାଜଯୋଗ ସିରିଏଲରେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ସୁରଞ୍ଜନକୁ ସିଦ୍ ବାବି ଘରକୁ ନେଇ ଆସିଛନ୍ତି ଓ ସୁରଞ୍ଜନ ବେହୋସ ହୋଇଯାଇଛି ଓ ରିୟା ଆଉ ସିଦ୍ର ବାପା କହୁଛନ୍ତି, ସିଦ୍ ହସ୍କୁ ଆସ, ସିଦ୍ ହସ୍କୁ ଆସ। ରିୟା କହୁଛି, କିଛି ହେବନି ତମର ସିଦ୍, ତମେ ଠିକ୍ ଅଛ ନା? ସିଦ୍ର ବାପା କହୁଛନ୍ତି, ସିଜ୍ ଦେଖରେ ବାବା ଦେଖେ, ମୁଁ କିଏ କହିଲୁ? ତାପରେ ଆୟାନ କହୁଛି, ଆଚ୍ଛା ସିଦ୍, ମୁଁ କିଏ କହିଲୁ? ସେତେବେଳେ ସୁରଞ୍ଜନ ହସ୍ରେ ଆସି କହୁଛି, ତମେ ଆୟାନ ଭାଇ। ତାପରେ ଆଦିତି କହୁଛି, ସିଦ୍ ଭାଇ, ମୁଁ ଆଦିତି, ତମର ତମ ଆକ୍ସିଡେଣ୍ଟ କଥା ମନେ ଅଛି? ସିଦ୍ ଭାଇ, ମୋ କଥା ମନେ ଅଛି? ବରୁଣ କହୁଛି, ସେ କିଛି କିଛି ମନେ ପକାଉଛି, ମାନେ ଆମକୁ ବି ତ ଟିକେ ଟିକେ ଚିହ୍ନି ପାରୁଥିବ। ସନା କହୁଛି, ଆଚ୍ଛା ଦିଅର ବାବୁ, ଦିଆ କଥା ମନେ ଅଛି, ତମ ଛୁଆ କଥା ମନେ ନାହିଁ? ଏତିକି କହୁଥିବା ବେଳେ ସଞ୍ଜୟ ସେଠାରେ ଡକ୍ଟର ବେଶ ହୋଇ ଆସିଛି ଓ ସୁରଞ୍ଜନ ପାଖକୁ ଯାଇ କହୁଛି, ଏ ଲାଇଟ୍ ଦେଖ। କିଛି ସମୟ ପରେ ସଞ୍ଜୟ କହିବେ, ଦେଖନ୍ତୁ, ମେମୋରି ଲସ୍ର ପୂରାପୂରି ଲକ୍ଷଣ ଜଣାପଡ଼ୁଛି। ୟାଙ୍କର ରିସେଣ୍ଟ ମେମୋରି ଚାଲିଯାଇଛି। ସେ କିଛି କଥା ମନେ ପକାଉଛନ୍ତି ଆଉ କିଛି ମଧ୍ୟ ଭୁଲି ଯାଉଛନ୍ତି। ତେବେ କିଛି ଦିନ ଫ୍ୟାମିଲି ସାଥିରେ ରହିଲେ ହୁଏତ ତାଙ୍କର ମେମୋରି ଫେରିଆସିବ। ଏହାପରେ ମିଷ୍ଟର ପଟ୍ଟନାୟକ କହିବେ, କେତେ ବଡ଼ ଚମତ୍କାର, ମୋ ପୁଅ ସିଦ୍ ଫେରିଆସିଛି, ମୋ ପୁଅ ସିଦ୍ ଫେରିଆସିଛି ମୋ ପାଖକୁ।